ହ୍ୟାଲୋ ପିଲାମାନେ, ମୁଁ ସୀତାରାମ ତୁମମାନଙ୍କୁ ସ୍ୱାଗତ କରୁଅଛି। ଆଜି ଆମ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ସାମାଜିକ ଶୃଙ୍ଖଳା ପ୍ରସଙ୍ଗଟିର ଭାଗ 2କୁ ପଢ଼ିବା। ପିଲାମାନେ, ସାମାଜିକ ଶୃଙ୍ଖଳା ସମ୍ବନ୍ଧରେ ଭାଗ 1ରେ ଆମେ କିଛି ଜାଣିଛୁ, ଯେପରିକି ଭଲ ଅଭ୍ୟାସ କ'ଣ ଓ ମନ୍ଦ ଅଭ୍ୟାସ କ'ଣ ତାହା ମଧ୍ୟ ଜାଣିଲୁ। ତେବେ ଆସ ପିଲାମାନେ ସାମାଜିକ ଶୃଙ୍ଖଳା ସମ୍ବନ୍ଧରେ ଅଧିକ ଜାଣିବା। ପିଲାମାନେ, ଏକଥା ଆମେ ସମସ୍ତେ ଜାଣିଛୁ, ଆମେ ସମସ୍ତେ ଏକ ସମାଜରେ ବାସ କରୁ। ତେବେ ଆମକୁ ମଧ୍ୟ ଏ ସମାଜର ନୀତି ଆଦର୍ଶକୁ ମାନି ଚଳିବାକୁ ପଡ଼ିବ, ହଁ କି ନା? ନୀତି ନିୟମ ଭଙ୍ଗ ହେଲେ ଏ ସମାଜରେ ମନ୍ଦ କାର୍ଯ୍ୟ ସବୁ ବଢ଼ିବାରେ ଲାଗିବ, ଆଉ ଏ ମନ୍ଦ କାର୍ଯ୍ୟ କରିବା ଦ୍ୱାରା ଅନ୍ୟମାନେ ପ୍ରଭାବିତ ବା ଅସୁବିଧା ହୋଇଥାନ୍ତି। ତେଣୁ ଏମିତି କାର୍ଯ୍ୟ କରିବା ଯେପରି ଅନ୍ୟମାନେ ଅସୁବିଧାରେ ନ ପଡ଼ନ୍ତି। ଯେପରି ଭାଗ 1ରେ ଆମେ ମୋହନ ବାବୁଙ୍କ କାର୍ଯ୍ୟ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିଛୁ ଏବଂ କିଛି ମୋହନ ବାବୁଙ୍କ କାର୍ଯ୍ୟ ବିଷୟରେ ଆମେ ଜାଣିଛୁ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆମମାନଙ୍କୁ କିଛି ନିୟମ ମାନିବାକୁ ପଡ଼ିବ, ଫଳରେ ପ୍ରତ୍ୟେକ କାର୍ଯ୍ୟ ଶୃଙ୍ଖଳିତ ହୁଏ। ତେବେ ଆମେ ଜାଣିଲୁ ଏସବୁ ନିୟମ ନ ମାନିବା ହେଉଛି ମନ୍ଦ ଅଭ୍ୟାସ। ପିଲାମାନେ, ତେବେ ବର୍ତ୍ତମାନ ଆମ ସମାଜରେ ଘଟୁଥିବା କିଛି ଅପରାଧ ଗୁଡ଼ିକର ତାଲିକା ପ୍ରସ୍ତୁତ କରିବା, ହଁ କି ନା? ଯେପରି ଚୋରି କରିବା, ଡକାୟତି କରିବା, ମାରପିଟ କରିବା, ଧମକ ଚମକ ଦେବା, ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବା, ଆଉ ବେଳେବେଳେ ଲୋକମାନେ ଘର ଦ୍ୱାର, ସରକାରୀ ଓ ବେସରକାରୀ ଅନୁଷ୍ଠାନର ଆସବାବପତ୍ର, ଗାଡ଼ି ମଟର ଇତ୍ୟାଦିକୁ ଭଙ୍ଗାରୁଜା ବା ପୋଡ଼ାଜଳା ଏବଂ ଲୁଟ୍ତରାଜ କରିଥାନ୍ତି। ଆହୁରି ମଧ୍ୟ କେତେକ ବ୍ୟକ୍ତି ବିନା ଟିକଟରେ ବସ୍ ଟ୍ରେନରେ ଯିବା ଆସିବା କରିଥାନ୍ତି ଓ ରେଲୱେ ପ୍ଲାଟଫର୍ମରେ ଅନଧିକାର ପ୍ରବେଶ ମଧ୍ୟ କରିଥାନ୍ତି। ଏସବୁ ଅପରାଧମୂଳକ କାର୍ଯ୍ୟ ଅଟେ। ତେଣୁ ଏଗୁଡ଼ିକୁ ଆମେ କହିବା ମନ୍ଦ ଅଭ୍ୟାସ। ତେବେ ଆସ ପିଲାମାନେ, ବର୍ତ୍ତମାନ ଆମ ଅଞ୍ଚଳରେ ଘଟୁଥିବା ବିଭିନ୍ନ ଅପରାଧ ଗୁଡ଼ିକର ନାମ ଲେଖିବା। ମଦ୍ୟପାନ କରିବା, ଗଞ୍ଜେଇ ଟାଣିବା, ଡ୍ରଗ୍ସ ଖାଇବା, ଅଫିମ ଖାଇବା ଇତ୍ୟାଦି ଦ୍ୱାରା ମଣିଷ ମନରେ ଏକ ସାମୂହିକ ଉତ୍ତେଜନା ସୃଷ୍ଟି ହୁଏ। ଫଳରେ ସେ ନିଜର ହିତାହିତ ଜ୍ଞାନ ଭୁଲିଯାଏ। ସେ ଗୁଣ୍ଡାଗିରି, ଅବିବେକିତା, ଚୋରି, ଡକାୟତି ଆଦି ଅପରାଧମୂଳକ କାର୍ଯ୍ୟ କରିଥାଏ। କେଉଁଠି ଭୁଲ ଓ କେଉଁଠି ଠିକ୍ ସେ ଜାଣିପାରେ ନାହିଁ। ସେମାନେ ମଦ ପିଇବା ପାଇଁ ଘରେ କିମ୍ବା ପଦାରେ ସାଧାରଣ ଲୋକଙ୍କୁ ଭୟଭୀତ କରି ଟଙ୍କା ଆଦାୟ କରନ୍ତି। ଫଳରେ ସାଧାରଣ ଲୋକ ସେମାନଙ୍କୁ ଘୃଣା ଓ ଭୟ କରିଥାନ୍ତି। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ନମସ୍କାର।